ଭାଇ ଏସବୁ କେତେ ଟଙ୍କା କିଲୋ କେତେ ଟଙ୍କା ଆଉ ଯେ ବହୁତ ଭଲ ଭାଇ ରେଟ୍ ସବୁ କେମିତି ଭଲ ନା ଭଲ ଆଚ୍ଛା ଯାହା ହଉ ଭାଇଙ୍କର ଦୋକାନ ମାମୁଙ୍କର ଦୋକାନ ଭାଇଙ୍କର ଦୋକାନ ସମସ୍ତଙ୍କର ଦୋକାନ ଏଠି ଆମର ବେଷ୍ଟ ଦୋକାନ ଭଲ ଦୋକାନ ସବୁଠୁ ଯେଉଁ ଭାଇମାନେ ଆସିବେ ଚିହ୍ନିକି ଥାଆନ୍ତୁ ଏ ଭାଇଙ୍କୁ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଏ ଦୋକାନକୁ ପଳାଇ ଆସିବେ ଛାଡ଼ୁଛି ଯେ ବେଳେ ବେଳେ ବସନ୍ତ ଭାଇ ଏଠି ବସିଛନ୍ତି ଏଇ ଦେଖନ୍ତୁ ବେଶୀ କହିଯାଏ ମୋ ସାଙ୍ଗମାନଙ୍କୁ ଯେଉଁ ସାଙ୍ଗମାନେ ଆସିବେ ଏ ଭାଇକୁ ଚିହ୍ନାନ୍ତୁ ବସନ୍ତ ଭାଇ ନା ବାସ୍ ମୋ ନାଁ କହିଦେବେ ବାସ୍ ଆଉ ଟେନସନ୍ ନାହିଁ ହେଲା ଏଠି ରହିବା ଖାଇବା ପିଇବା ସବୁ ସୁବିଧା କରିଦେବେ ବସନ୍ତ ଭାଇ ଟେନସନ୍ ନାହିଁ ହେଲା ଏଠି ସବୁ ଗାଡ଼ି ଘୋଡ଼ା ସବୁ ରଖିବା ପାଇଁ ସୁବିଧା କିଛି ଅସୁବିଧା ନାହିଁ